ପ୍ରିୟ ଛାତ୍ରଛାତ୍ରୀଗଣ, ବିଜ୍ଞାନ ଶ୍ରେଣୀର ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ପୃଥିବୀ ଓ ଆକାଶ ବିଷୟଟି ପଢ଼ିବା। ପିଲାମାନେ, ରାତିରେ ଆକାଶରେ ଆମେ ଚନ୍ଦ୍ର ଓ ତାରାମାନଙ୍କୁ ଦେଖୁ। ଚନ୍ଦ୍ର ଆମକୁ ତାରାମାନଙ୍କ ଠାରୁ ବଡ଼ ଦେଖାଯାଏ, କିନ୍ତୁ ତାରାମାନେ ଚନ୍ଦ୍ରଠାରୁ ବହୁତ ଗୁଣରେ ବଡ଼ ଅଟନ୍ତି। ଚନ୍ଦ୍ର ଆମଠାରୁ ଯେତିକି ଦୂରରେ ଅଛନ୍ତି, ତାରାମାନେ ଚନ୍ଦ୍ରଠାରୁ ବହୁତ ଅଧିକ ଦୂରରେ ଥିବାରୁ ସେମାନେ ଆମକୁ ଛୋଟ ଦେଖାଯାଆନ୍ତି। ଦିନବେଳେ ଆକାଶରେ ଆମେ ସୂର୍ଯ୍ୟଙ୍କୁ ଦେଖୁ। ସୂର୍ଯ୍ୟ ମଧ୍ୟ ଗୋଟିଏ ତାରା। ଅନ୍ୟ ତାରାମାନଙ୍କ ଅପେକ୍ଷା ସୂର୍ଯ୍ୟ ନିକଟରେ ଥିବାରୁ ଆମକୁ ଟିକେ ବଡ଼ ଦେଖାଯାଏ। ତାରାମାନଙ୍କର ନିଜର ଆଲୋକ ଥାଏ। ସୂର୍ଯ୍ୟ ଏକ ତାରା ହୋଇଥିବାରୁ ତାର ମଧ୍ୟ ନିଜର ଆଲୋକ ଅଛି। ଆମର ପୃଥିବୀ କିନ୍ତୁ ତାରା ନୁହେଁ, ତେଣୁ ତାହାର ନିଜର ଆଲୋକ ନାହିଁ। ସୂର୍ଯ୍ୟ ଚାରିପାଖରେ ଅନେକ ବସ୍ତୁ ଘୁରେ। ପୃଥିବୀ ମଧ୍ୟ ଘୁରେ। ପୃଥିବୀ ଏକ ଗ୍ରହ। ଏହା ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୁଏ। ପୃଥିବୀ ପରି ଆଉ ସାତୋଟି ଗ୍ରହ ଅଛନ୍ତି। ସେମାନେ ମଧ୍ୟ ସୂର୍ଯ୍ୟଙ୍କ ଚାରିପଟେ ଘୁରନ୍ତି। ଗ୍ରହମାନେ ସୂର୍ଯ୍ୟଠାରୁ ଦୂରତା କ୍ରମରେ ଅବସ୍ଥିତ। କ୍ରମାନ୍ୱୟରେ କହିଲେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ସୂର୍ଯ୍ୟ ଚାରିପଟେ ଏମାନେ ନିର୍ଦ୍ଦିଷ୍ଟ ଦୂରତାରେ ଘୁରନ୍ତି। ଚନ୍ଦ୍ର ପୃଥିବୀର ଗୋଟିଏ ଉପଗ୍ରହ। ଏହା ପୃଥିବୀ ଚାରିପଟେ ଘୁରେ। ଅନ୍ୟ ଗ୍ରହମାନଙ୍କର ମଧ୍ୟ ଉପଗ୍ରହମାନେ ଅଛନ୍ତି। ସେମାନେ ନିଜ ଗ୍ରହ ଚାରିପଟେ ଘୁରନ୍ତି। ସୂର୍ଯ୍ୟ ଓ ତାହାର ଚତୁର୍ଦିଗରେ ବୁଲୁଥିବା ଗ୍ରହ, ଗ୍ରହାଣୁପୁଞ୍ଜ ଓ ଉପଗ୍ରହ ମଣ୍ଡଳକୁ ସୌରଜଗତ କୁହାଯାଏ। ଚାଲ ଦେଖିବା ସୌରଜଗତର ମଡେଲ। ସୌରଜଗତରେ କିପରି ସୂର୍ଯ୍ୟ ଓ ଗ୍ରହମାନେ ରହିଛନ୍ତି। ଗ୍ରହମାନେ ନିଜ ନିଜ କକ୍ଷପଥରେ ସୂର୍ଯ୍ୟଙ୍କ ଚାରିପଟେ ଘୁରନ୍ତି। ବୁଧ ସୂର୍ଯ୍ୟର ନିକଟତମ ଗ୍ରହ। ନେପଚୁନ୍ ସୂର୍ଯ୍ୟର ଦୂରତମ ଗ୍ରହ। ଆକାଶରେ ଥିବା ସୂର୍ଯ୍ୟ, ତାରା, ଗ୍ରହ, ଉପଗ୍ରହ ସବୁକୁ ଜ୍ୟୋତିଷ୍କ କୁହାଯାଏ। ଏମାନେ ଆକାଶରେ ଆଲୋକିତ ଦେଖାଯାଆନ୍ତି। ଆସ, ଆମେ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଉପରେ ଅଧିକ ଜାଣିବା। ଦିନବେଳେ ଖରାରେ ଠିଆ ହେଲେ ଆମକୁ ଗରମ ଲାଗେ, କାରଣ ସୂର୍ଯ୍ୟ ଆମକୁ ଆଲୋକ ଓ ତାପ ଦିଏ। ରାତିରେ କାହିଁକି ସୂର୍ଯ୍ୟ ଦେଖାଯାଏ ନାହିଁ? ପିଲାମାନେ, ପୃଥିବୀ ତାର ନିଜ ଚାରିପଟେ 24 ଘଣ୍ଟା ବା ଏକ ଦିନରେ ଥରେ ଘୁରେ। ଏହାକୁ ପୃଥିବୀର ଆବର୍ତ୍ତନ ଗତି କୁହାଯାଏ। ଆବର୍ତ୍ତନ ଗତି ଯୋଗୁଁ ପୃଥିବୀର ଯେଉଁ ପାର୍ଶ୍ୱ ସୂର୍ଯ୍ୟ ଦିଗକୁ ଥାଏ, ତାର ବିପରୀତ ପାର୍ଶ୍ୱ ସୂର୍ଯ୍ୟ ଆଲୋକ ନ ପାଇ ଅନ୍ଧାର ହୋଇଥାଏ। ଆଲୋକ ପାର୍ଶ୍ୱକୁ ଦିନ ଓ ଅନ୍ଧାର ପାର୍ଶ୍ୱକୁ ରାତି କୁହାଯାଏ। ତୁମେ ପୂର୍ବ ଶ୍ରେଣୀରେ ଦିନରାତି ବିଷୟରେ ପଢ଼ିଛ। ସୂର୍ଯ୍ୟ ଏତେ ଉଜ୍ଜଳ ଯେ ଆମେ ଚାହିଁ ପାରୁନାହୁଁ। ସୂର୍ଯ୍ୟଙ୍କ ଠାରୁ ଆସୁଥିବା କିରଣ ଆମକୁ ଗରମ ଲାଗେ। ସୂର୍ଯ୍ୟ ହେଉଛି ଗୋଟିଏ ବିରାଟ ଜ୍ୱଳନ୍ତ ପିଣ୍ଡ। ଏହା ଆମ ପୃଥିବୀ ଆୟତନର 13 ଲକ୍ଷ ଗୁଣ ବଡ଼। ପୃଥିବୀର ପୃଷ୍ଠତଳ ଯେପରି କଠିନ, ସୂର୍ଯ୍ୟର ପୃଷ୍ଠତଳ ସେମିତି ନୁହେଁ। ସୂର୍ଯ୍ୟ ଅତି ତତଲା ବାଷ୍ପର ପିଣ୍ଡଟିଏ। ସୂର୍ଯ୍ୟରେ ଉଦଜାନ ବାଷ୍ପ ଓ ହିଲିୟମ ବାଷ୍ପ ଅଛି, ସର୍ବଦା ଜଳୁଥାଏ। ତେଣୁ ସୂର୍ଯ୍ୟ ପୃଷ୍ଠର ତାପମାତ୍ରା 6000 ଡିଗ୍ରୀ ସେଲସିୟସ ଅଟେ। ସୂର୍ଯ୍ୟଙ୍କ ଆଲୋକ ଗରମ, କିନ୍ତୁ ଚନ୍ଦ୍ରର ଆଲୋକ ଶୀତଳ ଅଟେ, କାରଣ ଚନ୍ଦ୍ରର ନିଜର ଆଲୋକ ନାହିଁ। ସୂର୍ଯ୍ୟଙ୍କର କିରଣ ଚନ୍ଦ୍ର ଉପରେ ପଡ଼ିଲେ ଚନ୍ଦ୍ର ଆଲୋକିତ ହୁଏ ଓ ସେହି ଆଲୋକ ପୃଥିବୀ ଉପରେ ପଡ଼େ। ମହାକାଶଚାରୀମାନେ ଚନ୍ଦ୍ର ପୃଷ୍ଠରୁ ମାଟି ଆଣି ଦେଖିଛନ୍ତି, ଚନ୍ଦ୍ର ପୃଥିବୀ ପରି କଠିନ ଓ ବାଲିରେ ଗଠିତ। ଭାରତୀୟ ମହାକାଶ ବିଜ୍ଞାନୀମାନେ ଚନ୍ଦ୍ରାୟଣ 1 ମାଧ୍ୟମରେ ଚନ୍ଦ୍ରରେ ଜଳ ଥିବାର ଜାଣିପାରିଛନ୍ତି। ଚନ୍ଦ୍ରରେ ଅମ୍ଳଜାନ ନାହିଁ, ତେଣୁ ଚନ୍ଦ୍ରପୃଷ୍ଠରେ ଉଦ୍ଭିଦ ଓ ପ୍ରାଣୀ ନାହାନ୍ତି। ପିଲାମାନେ, ବର୍ତ୍ତମାନ ତୁମେ ତୁମ ବହିରେ ଥିବା ଅଭ୍ୟାସ ପ୍ରଶ୍ନଗୁଡ଼ିକର ଉତ୍ତର କରିବାକୁ ଚେଷ୍ଟା କରିବ। ପରବର୍ତ୍ତୀ ବିଷୟ ପୃଥିବୀର ପରିକ୍ରମଣ ଗତି ପଢ଼ିବା। ଯଦି ଆପଣମାନଙ୍କୁ ଏହି ବିଷୟଟି ଭଲ ଲାଗିଲା, ତାହେଲେ ପ୍ରାଥମିକ ଶିକ୍ଷା ସମ୍ବନ୍ଧୀୟ ଅଧିକ ବିଷୟ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।